নমস্কার। কবিতার শীর্ষক দেবী, রচনা ইন্দিরা দাস। দেবী পরম ଈଶ୍ୱରୀ, ମାୟାବୀ, ମୋହିନୀ, ଭକ୍ତି, ପ୍ରୀତି, ଶକ୍ତିର ଚିରସଂଯୋଗିନୀ। ମହାସତ୍ୟର ଅମୃତ ଆହ୍ୱାନେ ତୁମର ଧରାବତରଣ, ପାଦତଳେ ଶ୍ରଦ୍ଧାର ଶତ ଶତ ଦଳ। ଆଦିମା ପରମାଗୋ, ନିର୍ଲିପ୍ତା ନିରାସକ୍ତା, ଐହିକ ଚେତନାରେ ପ୍ରଲମ୍ବିତା, ଯୁଗ ଯୁଗାନ୍ତର ସ୍ନିଗ୍ଧ ଜଳଧାରାଟିଏ ତୃଷିତ ଆର୍ତ୍ରୀର। ଓଠରେ ସ୍ୱର୍ଜନାର ଋଗ୍ବେଦ, ଓଙ୍କାରର ସୁଷୁପ୍ତି ଅନ୍ତିମ, ଆଖିରେ ବୈଚିତ୍ର୍ୟ ନେଇ ବରଦ ମୁଦ୍ରାରେ ଆବିର୍ଭୂତା, ଦର୍ଶନରେ ମୁକ୍ତିର ମହା ଆଲିଙ୍ଗନ। ଜାଗୃତିର ମୂର୍ତ୍ତିମନ୍ତ ରୂପ, ବିଶ୍ୱାସର ମହାମହୋଦଧି, ସମ୍ମୋହନର କଟାକ୍ଷରେ ସଂହାରିଲ ଆସୁରିକ ଶକ୍ତି। ଯାଗଯଜ୍ଞର ପାବନ ଶିଖାରେ ପ୍ରଜ୍ୱଳିତା ଅଭୟ ମୁଦ୍ରାରେ ବିସ୍ତରି ଯାଅ ବିନ୍ଦୁରୁ ସିନ୍ଧୁକୁ, ଦୃଶ୍ୟ ଦୃଶ୍ୟାନ୍ତର ଚେତନରୁ ଅବଚେତନକୁ। ମଣିଷର ଅକୁଳାଣ ଅଭିପ୍ସା, ସ୍ୱପ୍ନ ଓ କାମନା, ଆଶଙ୍କା, ଆସ୍ପୃହା ଓ ସିଦ୍ଧି ତୁମଠୁ ଆରମ୍ଭ, ତୁମଠାରେ ଇତି। ପ୍ରତିଟି ସତ୍ତାରେ ପ୍ରକଟିତ, ଶୂନ୍ୟତାର ସୁଷୁମ୍ନାରେ ଭବ୍ୟ ଭବିତବ୍ୟ ହୋଇ ସଞ୍ଚରି ଯାଅ ମୃଣ୍ମୟ ରୂପରେ, ଊଷର ପୃଥିବୀରେ ଆଶୀର୍ବାଦ ହୋଇ। ଧନ୍ୟବାଦ, ନମସ୍କାର।